ସାପ ସହ ଖେଳ, ଏକଥା ଶୁଣିଲେ ଅଜବ ଲାଗିବ। ସାପ ଭଳି ଏକ ମାରାତ୍ମକ ଜନ୍ତୁ ସହ କିଏ ଖେଳ ଖେଳିବ? ମୃତ୍ୟୁକୁ ଯିଏ ନିମନ୍ତ୍ରଣ କରିବ ସେ ହିଁ ସାପ ସହ ଖେଳ ଖେଳିବ। ହେଲେ ଏମିତି ଏକ କାରନାମା କରି ଜଣେ ହରଡ଼ଘଣାରେ ପଡ଼ିଛନ୍ତି। ସାପ ସହ ଖେଳ ଖେଳୁ ଖେଳୁ ସାପ ମାରିଲା ଚୋଟ, ଆଉ ସାପ ଚୋଟ ଖାଇଲା ପରେ ସାର୍ ଜଣଙ୍କ ଏବେ ମେଡିକାଲ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଷୋଳ ମାଇଲରେ ଚନ୍ଦ୍ର ସିଂ ନାମକ ଜଣେ ବ୍ୟକ୍ତି ରୁହନ୍ତି। ଚନ୍ଦ୍ର ସିଂ ସୁସ୍ଥ ମଣିଷ ହୋଇଥିଲେ ମଧ୍ୟ ସେ ଜଣେ ପାଗଳ ବୋଲି ସ୍ଥାନୀୟ ଲୋକେ କୁହନ୍ତି। ହେଲେ ତାଙ୍କର ଏହି ପାଗଳାମୀ ମହଙ୍ଗା ପଡ଼ିଛି। ଚନ୍ଦ୍ର ନିଜେ ପାଗଳାମୀ କରି ଗୋଟିଏ ସାପକୁ ମାଡ଼ି ବସିଥିଲେ, ହେଲେ ସାପଟି ତାଙ୍କୁ ଚୋଟ ମାରିଥିଲା। ପରେ ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟ ନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଗିଛି।